କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଥୁଆମୂଳ ରାମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ। ମାତ୍ର 10,000 ଟଙ୍କା ପାଇଁ ଚାକିରିକୁ ବିପଦରେ ପକାଇଦେଲେ ପ୍ରିନ୍ସିପାଲ। କେମିତି ପଡ଼ିଲେ ଭିଜିଲାନ୍ସ ଫାନ୍ଦରେ? କାହିଁକି ଦୁଇଟି ସ୍ଥାନରେ ଚାଲିଛି ଚଢ଼ାଉ? ଦେଖନ୍ତୁ ଏହି ରିପୋର୍ଟ। ଥୁଆମୂଳ ରାମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସୀତାକାନ୍ତ ରଣା ଏବେ ଭିଜିଲାନ୍ସ ଜାଲରେ। ବୁଧବାର ଭିଜିଲାନ୍ସର ଯୋଜନାବଦ୍ଧ ଅପରେସନରେ ସେ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରଙ୍ଗେ ହାତ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ବିଦ୍ୟାଳୟର ସଫେଇ କାର୍ଯ୍ୟ କରୁଥିବା ଏକ ସ୍ୱୟଂ ସହାୟିକା ଗୋଷ୍ଠୀର 3 ମାସର ବକେୟା ବିଲ୍ ମୁକ୍ତ କରିବା ପାଇଁ ପ୍ରିନ୍ସିପାଲ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଅନେକ ଥର ଅନୁରୋଧ ସତ୍ତ୍ୱେ ବିଲ୍ ପାସ୍ ହୋଇନଥିଲା। ଲାଞ୍ଚ ନ ଦେଲେ ବିଲ୍ ମୁକ୍ତ ହେବ ନାହିଁ ବୋଲି ଅଭିଯୋଗ ହୋଇଥିଲା। ଶେଷରେ ଅତିଷ୍ଠ ହୋଇ ଏସ୍ଏଚ୍ଜି ପକ୍ଷରୁ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଏକ ସ୍ୱତନ୍ତ୍ର ଫାନ୍ଦ ପକାଇଥିଲା। ପୂର୍ବ ଯୋଜନା ଅନୁଯାୟୀ ଅଭିଯୋଗକାରୀ ପ୍ରିନ୍ସିପାଲକୁ 10,000 ଟଙ୍କା ଦେବା ମାତ୍ରେ ଚଢ଼ାଉ କରି ତାଙ୍କୁ ରଙ୍ଗେ ହାତ କାବୁ କରିଥିଲେ ଭିଜିଲାନ୍ସ ଅଧିକାରୀ। ଅଭିଯୁକ୍ତଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରାଯାଇଛି।